ସକାଳ ଠାରୁ 12ଟା ପର୍ଯ୍ୟନ୍ତ କିଚେନରେ କାମ ହିଁ କାମ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଏଇଠି ପୁଦିନା ଆଉ ଧନିଆକୁ ଭଲ ଭାବରେ ଧୋଇ ଦେଇ ମିକ୍ସଚରରେ ବ୍ଲେଣ୍ଡ କରିବା। ସେଥିରେ 2ଟି କଞ୍ଚା ଲଙ୍କା, 4ରୁ 5ଟି ରସୁଣ କୋଲା, 2 ଚାମଚ ଦହି ଦେଇ ଅଳ୍ପ ପାଣି ଦେବା, ମିକ୍ସଚରରେ ବ୍ଲେଣ୍ଡ କରିଦେବା। ତାପରେ ବାକି ଯାହା ଥିଲା ସେଥିରେ କିଛି ଲୁଣ, ଗୋଲମରିଚ ଗୁଣ୍ଡ, ଅଳ୍ପ ପାଣି ଦେଇ ବ୍ଲେଣ୍ଡ କରିବା। ଏବେ ଆମର ଚଟଣି ରେଡ଼ି ହୋଇଯାଇଛି। ଆମର ପୁଦିନା ଆଉ ଧନିଆ ଚଟଣି କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି ନା? ଚାଲନ୍ତୁ ଆମର ନେକ୍ସଟ ଶାଗ କରିବା। ଏହି ଶାଗର ନାଁ କଳମ ଶାଗ। ତାକୁ ପ୍ରଥମେ ଭଲ ଭାବରେ ଧୋଇ କାଟି ଦେଇଛି। ଏବେ କଡ଼େଇକୁ ଗରମ କରି 1 ଚାମଚ ତେଲ, ଶୁଖିଲା ଲଙ୍କା, 1 ଚାମଚ ଫୁଟଣ, 1 କଟା ପିଆଜ ଦେଇ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କଳମ ଶାଗକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ସମୟ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମ ଶାଗ ସିଝି ଯାଇଥିବ। ଦେଖନ୍ତୁ ଏଇଠି ଶାଗ ହୋଇଯାଇଛି। ତାପରେ ମୁଁ ନନଭେଜ୍ ତିଆରି କରିଛି। ଏତେ ବ୍ୟସ୍ତ ଥିଲି ଯେ ନନଭେଜ୍ ପାଇଁ ମୁଁ ଭିଡ଼ିଓ କରିପାରିଲିନି। ନନଭେଜ୍ରେ ଚିଙ୍ଗୁଡ଼ି ଥିଲା। ଚିଙ୍ଗୁଡ଼ିକୁ ବାଛିବା, ତା ଭିତରେ ସୂତା ବାହାର କରିବା ଟାଇମ୍ ଲାଗେ, ତ ତାକୁ ବାଛି ଭଲ ଭାବରେ ଧୋଇ ତିଆରି କଲାବେଳକୁ ଟାଇମ୍ ବହୁତ ହୋଇଗଲା। ତାପରେ ମୋତେ ଚାଉଳ ଚୂନା ବି କରିବାର ଥିଲା। ତେଣୁ ଚଟାପଟ କାମ ସରେଇ ଚାଉଳ ଚୂନା ପ୍ରିପେୟାର କଲି। ଚାଉଳ ଚୂନାକୁ ଭଲ ଭାବରେ ଧୋଇ ଚୂନା କରିଦେଇଛି। ଏହି ଚାଉଳ ଚୂନା କ'ଣ କରିବି ନେକ୍ସଟ ଭିଡ଼ିଓରେ ଜଣାଇବି। ଭେଜ୍ ଆଉ ନନଭେଜ୍ ରୋଷେଇ ଆରମ୍ଭରୁ ହିଁ ସରିଯାଇଥିଲା। ଆଜିର ଲଞ୍ଚ ଥାଳିରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଭାତ, କାକୁଡ଼ି ସାଲାଡ଼, ଚଟଣି, କଳମ ଶାଗ, ଖଡ଼ା ତରକାରୀ। ଖଡ଼ା ତରକାରୀକୁ ସୋରିଷ ବଟା ଦେଇ କରିଛି। ଏଇଟା ଚିଙ୍ଗୁଡ଼ି ତରକାରୀ। ସବୁ କାମ ସରିଲା ପରେ ଏବେ ଲଞ୍ଚ ପାଇଁ ବସିଛି। ବହୁତ ଜୋରରେ ଭୋକ ବି ଲାଗିଲାଣି। ଏବେ ଶାନ୍ତିରେ ଟିକେ ଖାଇବା। ଏବେ ଏତେ କାମ କରି କରି ଥକି ବି ଗଲିଣି। ଏବେ ଭାତରେ ଡାଲି ଗୋଳେଇକି ଖାଇବା। ଭାତ ସାଙ୍ଗରେ କଞ୍ଚା ରସୁଣ ଦେହ ପାଇଁ ବହୁତ ଭଲ। ଥଣ୍ଡା ହେବନି ଡେଲି ଖାଇଲେ। ଆପଣଙ୍କ ଘରେ ଆଜି କ'ଣ ସ୍ପେଶାଲ ରୋଷେଇ ହେଇଥିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଫଲୋ କରିବାକୁ ଭୁଲିବେନି। ଲଞ୍ଚ ସରିଲା। ସବୁ କାମ ସାରି ଟିକେ ରେଷ୍ଟ ନେବାକୁ ଭାବିଲା ବେଳକୁ ମନେ ପଡ଼ିଲା ବ୍ଲାଉଜ ତିଆରି କରିବି। ବହୁତ ଦିନରୁ ଭାବୁଛି ତିଆରି କରିବି, କିନ୍ତୁ ବହୁତ ବ୍ୟସ୍ତରୁ କରିପାରୁନି। ତ ଆଜି ଯେମିତି ହେଲେ କମ୍ପ୍ଲିଟ୍ କରିବି। ଶାଢ଼ୀ ତ ପିନ୍ଧା ସରିଲାଣି, କିନ୍ତୁ ତାର ବ୍ଲାଉଜଟା ତିଆରି କରିନି। ଚିହ୍ନ ଦେଇ କାଟିକି ରଖିଥିଲି, ତାକୁ ଏବେ ତିଆରି କରିବା। ଆଜି ଯେମିତି ହେଲେ ସାରିବାକୁ ପଡ଼ିବ। ଦେଖନ୍ତୁ ଏବେ ମୁଁ ପାଇପିନ୍ ଲଗାଇବି। ଏବେ ସିଲେଇ ସବୁ ସରିଯାଇଛି। ଲାଷ୍ଟରେ ଦେଖନ୍ତୁ ଆମର ବ୍ଲାଉଜର ଫାଇନାଲ ଲୁକ୍। ସିମ୍ପୁଲ ତିଆରି କରିଛି। ମୋତେ ସିମ୍ପୁଲ ହିଁ ଭଲ ଲାଗେ। ବେଶୀ ଡିଜାଇନ ଭଲ ଲାଗେନି। ବ୍ଲାଉଜଟା କେମିତି ହେଇଛି? ଭଲ ହେଇଛି ନା? ଏମିତି ଟାଇମ୍ ସରିଯାଏ ମୋତେ ଜଣାପଡ଼େନି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ରହିଲି। ଜୟ ଜଗନ୍ନାଥ।